तो এইপଟେ ଆକ୍ଚୁଆଲି ଲାଇନ୍ ହେଇଛନ୍ତି ଯେଉଁମାନେ ପାର୍ସଲ୍ ନେବେ ତ ସେମାନେ ସେଇଠି ଛିଡ଼ା ହେଇଛନ୍ତି ଲାଇନ୍ କରିକି। ତ ଏଇଟା ହେଉଛି ଟିକେଟ୍ ମୂଲ୍ୟ ହେଉଛି 70 ଟଙ୍କା। ଜୟ ଜଗନ୍ନାଥ, ନମସ୍କାର ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରି ଆପଣ ସବୁ ଭଲ ଥିବେ। ତ ଆଜି ହେଉଛି ରବିବାର। ତ ରବିବାର ତ ସମସ୍ତ ତ ଛୁଟି ଥାଏ, କିନ୍ତୁ ଆମର ଛୁଟି ନାହିଁ। ତ ମୁଁ ବି ଯିବି ଗାଡ଼ି ନେଇକି ଚଲେଇବା ପାଇଁ। ଆଉ ଅର୍ପିତାଙ୍କ ମାଆ ବି ଯାଉଛନ୍ତି ଗାଡ଼ି ନେଇକି ଚଲେଇବା ପାଇଁ। ସେ ଅଲରେଡ଼ି ଗାଧୋଇବା ସବୁ ରେଡ଼ି କରିସାରିଲେଣି। କ'ଣ କହିଲ? କାମକୁ ଯିବ ନା ତମେ? ତମେ ଭାବିଲ ମୁଁ ଭୁଲ କହିଦେଲି କି? ଅର୍ପିତା ମାଆ ବି କାମକୁ ଯିବେ ନା? ତ ଆପଣମାନେ କ'ଣ ଶୁଣିଲେ ମୋତେ ଟିକେ ରିପ୍ଲାଏ କରି ରଖିବେ। ଏଇଟା ମୁଁ ଏଡ଼ିଟିଂ କରିବିନି, ଠିକ୍ ଅଛି? ମୁଁ ଏଇଟା ଏଡ଼ିଟିଂ କରିବିନି। କ'ଣ ଶୁଣିଲେ ମୁଁ କହିଛି, ମୋତେ ଲାଗୁଛି ଏମିତି କ'ଣ କହିଛି। ମୁଁ କହିଛି ଏମିତି, ମୁଁ ଗାଡ଼ି ନେଇକି ଯିବି ଆଉ ଅର୍ପିତା ମାଆ ନେଇକି, ମୁଁ ଗାଡ଼ି ନେଇକି ଯିବି ଆଉ ଅର୍ପିତା ମାଆ ବି କାମକୁ ଯିବେ। ମୋତେ ଲାଗୁଛି ମୁଁ ଏମିତି କହିଛି, କିନ୍ତୁ ତାଙ୍କୁ ଶୁଣାଯାଇଛି ଅର୍ପିତା ମାଆ ବି ଗାଡ଼ି ନେଇକି ଯିବେ। ତ ଆପଣମାନେ କ'ଣ ଶୁଣିଛନ୍ତି, ଲାଷ୍ଟ କ'ଣ କହିଛି ସେଇଟା ଟିକେ ମୋତେ କମେଣ୍ଟ କରି କହିବେ। ମୁଁ ତ ଶୁଣିବି, ଆପଣମାନେ କ'ଣ ଶୁଣିଛନ୍ତି ସେଇଟା କମେଣ୍ଟ କରିବେ, ଠିକ୍ ଅଛି? ଆଉ ତ ଠିକ୍ ଅଛି। ଆଉ ଏବେ ସବୁ ଆମେ ହେଇଗଲୁଣି। ଏଇଠି ଦେଖନ୍ତୁ ଅଛି ଭାତ, ଆଳୁ ଭଣ୍ଡା ତରକାରୀ, ଏଇଠି ହେଲା ଭାତ, ଆଳୁ ଭଣ୍ଡା ଭଜା, ଆଉ ଏଇଠି ବ୍ରହ୍ମପୁର ଆଚାର, ଡାଲି, ଆଉ ଏଇଟା କାଲି ବାର୍ଥଡେ ହେଉଥିଲା ଚିକେନ୍ ଟିକେ ବଳିଥିଲା ସେଇଟା। ଆଉ ମୋ ପାଇଁ ସ୍ପେଶାଲ୍ ଅଛି ଏଇଟା ହେଉଛି ସ୍ପେଶାଲ୍ଟା କ୍ଷୀରି। ଏଇଟା ଆକ୍ଚୁଆଲି କାଲି ଦେଇଥିଲେ, ମୁଁ ଏଇଟା କ'ଣ କରିଛି ଆଣିକି ଫ୍ରିଜ୍ରେ ରଖିଦେଇଛି। କାହିଁକିନା କ୍ଷୀରିଟା କାଲି ସକାଳେ ଖାଇଲେ ସବୁଠୁ ଟେଷ୍ଟ ଥାଏ। କ୍ଷୀରି ହେଉ, ଆଇଁଷ ହେଉ, ମାଂସ ବି ହେଉ, କ୍ଷୀରି ହେଉ, ମାଂସ ହେଉ, କାଲି ସକାଳେ ଯଦି ଖାଇବେ ତାର ଟେଷ୍ଟ ବହୁତ ବଢ଼ିଆ ଲାଗେ। ସେଥିପାଇଁ ମୁଁ ଆଣିକି ଏଇଟା ଫ୍ରିଜ୍ରେ ରଖିଦେଇଥିଲି। ଥଣ୍ଡା ଦେଖ, ଟିକେ ଟିକେ ପାଣି ବି ବାହାରୁଛି। तुम मुझे दूध दोगे, मैं तुझे खीर दूंगा। तुम मुझे दूध मांगे, मैं तुमको खीर दूंगी। तुम कसौटी मांगे, गुड गुड गुड। देखिल तो मैंने डायलॉगटा केमती लगिला मामार कमेंट करी कहबे। तबे मोर बुकिंग आसी जाइए। मुझे जाऊँ कस्टमर पिकअप करी। तो कस्टमर अच्छी आगे एपट साइड्रे आउटा आमर हूँ इन्फोसिटी जवार रोड। तो मुझे जाऊँ कस्टमर पिकअप करी से जी किम्स हॉस्पिटल, किम्स कैंसर हॉस्पिटल, जोटा कि आमको ड्रप लोकेशनटा जना पड़ जाए। तो से मुझे जाऊँ किम्स कैंसर हॉस्पिटल आगे कस्टमर पिकअप करें। तो कस्टमर को लोकेशन पास मुझे आसी कस्टमर को पिकअप करी ये जाऊँच किम्स हॉस्पिटल। आ किए आस कि तो मुझे कस्टमर को भी छाड़ी सारे। आटा हूँ कैंसर हॉस्पिटल, दुईटा वार्ड, एपटे गोटे एपटे गोटे। यहाँ एक्चुअली नुआ हो कि दिन आग तो नाला। यहाँ तो बाहर गेट मुझे देखिए जी। तो सामने मुझे आसिक शनि मंदिर पाखे पहुँचली। भोक तो लगे होटेल खाई भावुली। तो बहुत दिन आने मैंने केवे तो मंदिर में खाई, आज फास्ट टाइम मंदिर में खाइबी। जाऊँगी ये शनि मंदिर, बाणीजार शनि मंदिर गले समस्त जानवे। तो आज से खाइबा केमती कौन नौ देखा मैंने किणिकी आणिकी खाई। एक्चुअली होटेल जो बाहर होटेल खाइले कौन बेसी तेल मसला रोचे, तो देह बेसी देह खराब। तो मुझे ये खाऊँ देखा केमती लगुच। यहाँ मो फास्ट टाइम हम ये मंदिर खाଇବା। तो ये सब चप्पल फप्पल रखी समस्ते, मुझे चप्पल रखी। तो এইপଟେ ଆକ୍ଚୁଆଲି ଲାଇନ୍ ହେଇଛନ୍ତି। ଯେଉଁମାନେ ପାର୍ସଲ୍ ନେବେ ତ ସେମାନେ ସେଇଠି ଛିଡ଼ା ହେଇଛନ୍ତି ଲାଇନ୍ କରିକି। ଆଉ ମୁଁ ତ ଖାଇବାର ଅଛି, ତ ମୁଁ ଏଇଠି ଖାଇଦେବି। ତ ଏଇଠି ଖାଇବା ପାଇଁ ଏପଟ ଲାଇନ୍ଟା ହେଉଛି, ଏପଟ ସାଇଡ଼୍ଟା ହେଉଛି ଖାଇବା ପାଇଁ। ତ ଏଇଟା ହେଉଛି ଟିକେଟ୍ ମୂଲ୍ୟ ହେଉଛି 70 ଟଙ୍କା। ଯେଉଁଥିରେ କ୍ଷୀରି ବି ରହିବ। तो मुझे मंदिर खाई आस सारे। खावाटा बहुत भल होता। अरुआ भात देले, डालमा, सोयाबीन तरकारी, साग तरकारी होता गोटे,
ଆଉ ଗୋଟେ ହେଇଥିଲା ଆମ୍ବୁଲ ରାଇ ଗୋଟେ ହେଇଥିଲା ଆଉ ବହୁତ ବଢ଼ିଆ ଲାଗିଲା ଖାଇବା ପାଇଁ। ଆଉ ଲାଷ୍ଟ ଗୋଟେ କ୍ଷୀରି ବି ହେଇଥିଲା ଗୋଟେ ଯେଉଁଟାକି ଟିକେ ମୋଟା ରହୁଛି କ୍ଷୀରିଟା ବି ମାନେ 70 ଟଙ୍କା ନେଉଛନ୍ତି କିନ୍ତୁ ବହୁତ ଭଲ ଲାଗିଲା ଖାଇବା ପାଇଁ। ମୁଁ ତ ମନ୍ଦିର ବିଶେଷ ଖାଏନି କ'ଣ ହୋଟେଲ ଗୁଡ଼ାକ ଖାଇଦିଏ ମନ୍ଦିର ଗୁଡ଼ାକ ସଦାବେଳେ ପାଣି ହଁ ମନ୍ଦିର ଗୁଡ଼ାକ ପାଖାପାଖି ନଥାଏ ତ ସେଥିପାଇଁ ମୁଁ ହୋଟେଲ ଗୁଡ଼ାକ ଖାଇଦିଏ। ତ ମୁଁ କହିଲି ଦେଖିବା ଆଜି ବି ଦୂରରେ ଥିଲି ମାନେ ରସଗୋଲାରେ ଥିଲି ଏଇଟା ବାଣିବିହାର ତ ଟିକେ ଦୂରକୁ ଆସିକି ଖାଇଲି। ମୁଁ ହୋଟେଲରେ ଖାଇବି ବୋଲି ଭାବିଥିଲି ତା ମନେ ପଡ଼ିଗଲା ଗୋଟେ ମନ୍ଦିର ଅଛି ବୋଲି ତାପରେ ମୁଁ ଭାବିଲି ଠିକ୍ ଅଛି ଆଜି ଗୋଟେ ଦିନ ମନ୍ଦିରରେ ଖାଇବା ଆଉ କେମିତି ଲାଗୁଛି ଦେଖିବା ଆଉ। ତ ସେଥିପାଇଁ ମନ୍ଦିରରେ ଖାଇଲେ ବହୁତ ବଢ଼ିଆ ଲାଗିଲା। ଏବେ ଏଥର ନେକ୍ସଟ ଟାଇମ୍ ଯେତେବେଳେ ବି ହେବ ହୋଟେଲରେ ଖାଇବା ପାଇଁ ଯେତେବେଳେ ଭାବୁଥିବି ସେଇ ସମୟରେ ଯାଇକି ମନ୍ଦିର ହିଁ ଖାଇଦେବି। କାହିଁକିନା ହୋଟେଲରେ ଖାଇଲେ ବହୁତ ପ୍ରକାର ମାନେ ବାସି ଜିନିଷ ମିଳିଯାଏ ସେଇ ତେଲରେ ବାରମ୍ବାର ରନ୍ଧା ହୁଏ ଏଇଭଳିଆ ହୁଏ। ହୋଟେଲ ଖାଇବା ତ ମୁଁ ବହୁତ ଭଲ ଲାଗେନି ମୋତେ କିନ୍ତୁ ଯେହେତୁ ପରିସ୍ଥିତି ସେଇଭଳିଆ ପଡ଼େ ହଠାତ୍ ଭୋକ ଲାଗୁଥିବା ସମୟରେ କିଛି ମନ୍ଦିର ମିଳିବନି ତ ସେଇ ସମୟରେ ହୋଟେଲ ହିଁ ଖାଇଦିଏ। ତ ଏଥର ଯଦି ପାଖାପାଖି ଯଦି ମନ୍ଦିର ଥିବ ତାହେଲେ ମନ୍ଦିରରେ ହିଁ ଖାଇବି। ଆଉ ଦେଖନ୍ତୁ ଏବେ ବର୍ଷା ବି ହେଇଗଲାଣି ମୁଁ ଜଷ୍ଟ ଗଲାବେଳକୁ ବର୍ଷା ନଥିଲା ଜଷ୍ଟ ବାହାରିଲି ମାନେ ବର୍ଷା ହେଲା ମୁଁ ଏବେ ଆସିକି ହୋଟେଲ ବସୁଛି। ଆଉ ଏଠି ସବୁ ଛିଡ଼ା ହେଇଛନ୍ତି ସବୁ ଲୋକ ବସେଇ ସବୁ ଖାଇକି ବସିଛନ୍ତି। ଆଉ ଏପଟେ ଗୋଟେ ବଡ଼ ରେଷ୍ଟୁରାଣ୍ଟ ଗୋଟେ ଅଛି ଶୀତଲର ରେଷ୍ଟୁରାଣ୍ଟ ଏଟା କ'ଣ କହନ୍ତି ହୋଟେଲ ଶୀତଲର ହୋଟେଲ। ତ ସେମାନେ ଫାଇନାଲି ଆସିକି ଆମେ ଡମଣା ହାଟ ପାର ହେଇଗଲୁଣି ଆଉ ଗାଡ଼ିଟାକୁ ଏଇଠି ପାର୍କିଂ କରିଦେଇଛି ଆଉ ହାଲକା ବି ବର୍ଷା ବି ଟିକେ ଟିକେ ହେଉଛି। ତ ଏବେ ହାଟ ଭିତରକୁ ଯିବା ହାଟର ଲୋକେସନଟା ଆପଣଙ୍କୁ ଦେଖାଉଛି। ଏଇଠି ଅର୍ପିତାଙ୍କ ମା ଏବେ ଗୋଡ଼ ମୁଦି କିଣୁଛି। ତ ଫାଇନାଲି ଏବେ ଆମର ଡମଣା ହାଟର ମାର୍କେଟ ସରିଗଲା ଆଉ ଏବେ ଘରକୁ ଯାଉଛୁ। ଆଉ ବର୍ଷାଟା ହେଲା ତ ବେଶୀ କିଛି ଦେଖେଇ ପାରିଲିନି ଆଉ ଗହଳି ବି ଟିକେ ଥିଲା। ତ ଫାଇନାଲି ଏବେ ଆସି ଆମେ ଘରେ ପହଞ୍ଚିଗଲୁ ଆଉ ହାଟରେ ତ ବହୁତ ସାରା ହାଟରେ ବହୁତ ମାନେ ଝିପିରି ବର୍ଷା ହେଉଛି ପୁରା କାଦୁଅ ହେଇଗଲା ମାନେ ମାର୍କେଟ କରିବାକୁ ବି ଇଚ୍ଛା ହେଲାନି ଆଉ ଭିଡ଼ିଓ ଭିତରେ କିଛି ବନେଇଲିନି ବି। ଆଉ ଘରେ ପହଞ୍ଚୁ ଝିଅ ବି ଯାଇନଥିଲା ଝିଅକୁ ପଚାରା ଲାଗି ହାଟକୁ ଯିବୁ ନାହିଁ ବୋଲି କହିଲା ତାଙ୍କୁ ସେଇଥିପାଇଁ ନେଲୁନି। ଆଉ ଆଜି ତା ପିଇସି ତାକୁ ରେଡ଼ି କରିଦେଇଛି ସେ ଦେଖାଉଛି ଆମକୁ ବଢ଼ିଆ ଦେଖାଯାଉଛି। ତ ସାଙ୍ଗନା ବ୍ଲଗକୁ ଆଜି ଏଇଠି ଏଣ୍ଡ କରୁଛି ପୁଣି ଥରେ ଦେଖା ହେବା ନୂଆ ସକାଳରେ ନୂଆ ଭିଡ଼ିଓରେ। ଜୟ ହିନ୍ଦ ଜୟ ଭାରତ।